1617 ବର୍ଷ ପରେ ହେବ ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ। ଭିତର ରତ୍ନଭଣ୍ଡାରୁ ଆସିବ ମହଣ ମହଣ ସୁନା ଅଳଙ୍କାର। ହେଲେ ଖୋଲିବ ତ ଭିତର ରତ୍ନଭଣ୍ଡାର? ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଭଳି ରଘୁନାଥ ବେଶ ବେଶ ଅନନ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମତିଥି ପୁଷ୍ୟ ନକ୍ଷତ୍ର ଯୁକ୍ତ ହୋଇଥିଲେ ଶ୍ରୀଜଗନ୍ନାଥଙ୍କ ରଘୁନାଥ ବେଶ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 170 ବର୍ଷ ଧରି ଏ ଦୁର୍ଲଭ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ। ସ୍ୱାଧୀନତା ପରେ କୌଣସି ସରକାର ଏ ବେଶ କରିବାରେ ସମର୍ଥ ହୋଇନାହାନ୍ତି। ରେକର୍ଡ ଅନୁସାରେ 1577 ଖ୍ରୀଷ୍ଟାବ୍ଦରୁ 1905 ମସିହା ମଧ୍ୟରେ 9 ଥର ଅନୁଷ୍ଠିତ ହୋଇଥିଲା ରଘୁନାଥ ବେଶ। ଏବେ ପୁଣି ଥରେ ଏ ବେଶ ଅନୁଷ୍ଠିତ ହେବାକୁ ଯାଉଛି। ବେଶ ପାଇଁ ଭିତର ରତ୍ନଭଣ୍ଡାରୁ ଆସିବ ମହଣ ମହଣ ସୁନା ଅଳଙ୍କାର। ମହାପ୍ରଭୁଙ୍କ ବେଶ କରିବାକୁ ହେଲେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ ଏ ବେଶ ସାମଗ୍ରୀ ଭିତର ରତ୍ନଭଣ୍ଡାରେ ଗଚ୍ଛିତ ରହିଛି। ତେବେ ଖୋଲିବ ତ ଭିତର ରତ୍ନଭଣ୍ଡାର? ଯାହା ଥିଲେ ମଧ୍ୟ ତାର ଯୋଜନା କରାହଉଛି, ରାଜ୍ୟ ସରକାର ପୁରା ସେଥିପାଇଁ ଲାଗିଛନ୍ତି। ମଧ୍ୟ 2-4 ଦିନ ଭିତରେ ଗୋଟେ ମିଟିଂ ମଧ୍ୟ ହାଇ ଲେବୁଲ ମିଟିଂ ହବ। ସେ ମିଟିଂରେ ମଧ୍ୟ କେମିତି କରାଯିବ, କ'ଣ କରାଯିବ, ତା ପାଇଁ ସମସ୍ତଙ୍କର ଚିନ୍ତା ଅଛି। ସେ ନିଷ୍ପତ୍ତିକି ଆଜୀବନ କାର୍ଯ୍ୟକାରୀ କରାଗଲାନି, ଏଥିରୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ନାହିଁ, ଯେଉଁଥିପାଇଁ କି ସରକାର ପଛୁଆ ଦେଉଛନ୍ତି ଏବଂ ପରିଚାଳନା କମିଟିରେ ସେ ପ୍ରସଙ୍ଗ ହିଁ ଉତ୍ଥାପନ ହେଉନାହିଁ। ଏବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, ଯେଉଁଥିରେ ସଫା ଲେଖା ହୋଇଛି 1978 ମସିହାରେ ଶେଷଥର ପାଇଁ ଗଣତି ହୋଇଥିବା ରତ୍ନ ଅଳଙ୍କାରର ତାଲିକା। ଏଥିସହ ବର୍ତ୍ତମାନ ରତ୍ନ ଭଣ୍ଡାରରେ ଥିବା ଅଳଙ୍କାରର ଗଣତି କରାଯିବ। 2018 ଅନୁଷ୍ଠିତ ଜରୁରୀ ପରିଚାଳନା କମିଟି ବୈଠକରେ ଏ ନିଷ୍ପତ୍ତି ହୋଇଥିଲା। ହେଲେ 4 ବର୍ଷରୁ ଅଧିକ ହେବ ରତ୍ନ ଅଳଙ୍କାର ଗଣତି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରୁନାହିଁ। ଯଦି ସରକାର ଦୁର୍ଲଭ ରଘୁନାଥ ବେଶ କରିବେ ତେବେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ, କିନ୍ତୁ ରାଜ୍ୟ ସରକାର ବାରମ୍ବାର ପଛଘୁଞ୍ଚା ଯାଉଥିବା ଅଭିଯୋଗ ହୋଇଛି। ଏବେ ବଡ଼ ପ୍ରଶ୍ନ, ଆସନ୍ତା 6 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନେଇ ଆଲୋଚନା ହେବ ତ? ରତ୍ନଭଣ୍ଡାର ଖୋଲି ତା ଭିତରେ ସେହି ମୂର୍ତ୍ତି ପ୍ରକୃତରେ ଅଛନ୍ତି କି ନାହିଁ ତାକୁ ପ୍ରଥମେ ନିଶ୍ଚିତ କରନ୍ତୁ, ଏବଂ ରତ୍ନଭଣ୍ଡାର ତୁରନ୍ତ ଖୋଲନ୍ତୁ। ରତ୍ନଭଣ୍ଡାର ନ ଖୋଲିଲେ କେବେ ହେଲେ ହେଇପାରିବ ନାହିଁ। ତେଣୁ ଅଯଥା କହିକିରି ଲୋକଙ୍କ ଭିତରେ କାହିଁକି ଆଶା ସୃଷ୍ଟି କରୁଛନ୍ତି ଯେ ଆମେ ରଘୁନାଥ ବେଶ କରିବୁ ଆମେ ଭାରି ପାରିବା? ଆମେ ପ୍ରସ୍ତାବ ଦେବୁ ଶ୍ରୀଜୀଉଙ୍କର ମହାପ୍ରଭୁଙ୍କର ରତ୍ନ ଆଉ ଗୋଟେ ସ୍ଥାନ ନୂଆ ହେବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ ଏହା ଉପରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେବୁ। ରତ୍ନଭଣ୍ଡାରକୁ ଛୋଟିଆ ଜିନିଷ ନେଇ ହେଇନି ଯେ ଆମେ ଘର ହେଇନି ଯେ ଆମେ ଏପଟକୁ ସିଫ୍ଟ କରିଦେବା। ରତ୍ନଭଣ୍ଡାର ତାର ପ୍ରୋସେସିଂ ଅଛି, କେଉଁ ଜାଗାକୁ ସିଫ୍ଟ ହେବ, କେମିତି ରହିବ, କେମିତି ଡ୍ୟୁଟି ପାଇବେ, ସମସ୍ତେ କେମିତି ଜଗିବେ, ତାର ସବୁ ପ୍ରକାର ପ୍ରୋସେସିଂ ହେଲା ପରେ ଯାଇକି ଆର୍କୁଲେଜର ବାଲା ତା ଭିତରେ କାମ କରିବେ କ'ଣ କରିବେ। ଏବେ ନଜର ପକାନ୍ତୁ କ'ଣ ଏଇ ରଘୁନାଥ ବେଶ। ବୈଶାଖ ମାସ ରାମାଭିଷେକ ଦିନ ପୁଷ୍ପା ନକ୍ଷତ୍ର ଓ କର୍କଟ ରାଶି ଏକାସଙ୍ଗେ ପଡ଼ିଲେ ସେହିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରଘୁନାଥ ବେଶ ଅନୁଷ୍ଠିତ ହେବାର ରହିଛି ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁ ହୀରା ନୀଳା ମୋତି ମାଣିକରେ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ସୁବର୍ଣ୍ଣର ଧନୁସର ଧାରଣ କରିଥାନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରୀରାମ ଓ ବଡ଼ ଠାକୁର ଶ୍ରୀବଳଭଦ୍ର ଲକ୍ଷ୍ମଣଙ୍କ ବେଶରେ ଶୃଙ୍ଗାର ହୋଇଥାନ୍ତି, ହୀରା ନୀଳା ଖଚିତ ଅଳଙ୍କାର ପରିଧାନ କରିଥାନ୍ତି। ରତ୍ନ ସିଂହାସନଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ହୋଇଥାଏ ଶ୍ରୀରାମଙ୍କ ଦରବାର। ରତ୍ନ ସିଂହାସନ ଭଳି କାଠ ନିର୍ମିତ ଆଉ ଏକ ସିଂହାସନରେ ବିରାଜମାନ କରିଥାନ୍ତି ହନୁମାନ, ସୁଗ୍ରୀବ, ନଳ, ନୀଳ, ଜାମ୍ବମାନ, ବିଭୀଷଣ ଆଦି ରାଜ ପରିଷଦ ବର୍ଗଙ୍କ ସହ ବହୁ ମୁନୁଋଷିଙ୍କ ରୂପାଖଚିତ ମୂର୍ତ୍ତି। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।